Good morning student. ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀ ଇତିହାସ ବହିର ସାମନ୍ତ ସନ୍ଧି ପ୍ରଥା ବିଷୟରେ ପଢ଼ିବା। ଏହା ପୂର୍ବରୁ ଆମେ ପଢ଼ିଥିଲେ କି କିପରି ଇଂରେଜମାନେ ଟିପୁ ସୁଲତାନଙ୍କ ସହିତ ଚତୁର୍ଥ ମହୀଶୂର ଯୁଦ୍ଧରେ ଲିପ୍ତ ହୋଇ ଟିପୁ ସୁଲତାନଙ୍କୁ ହତ୍ୟା କରି ମହୀଶୂର ରାଜ୍ୟକୁ ତିନି ଭାଗରେ ବିଭକ୍ତ କରିଦେଇଥିଲେ। ଏଇଟା କ'ଣ ଥିଲା? ଇଂରେଜମାନେ କିପରି ଭାବେ ଆମ ଭାରତକୁ ଅକ୍ତିଆର କରି ତାଙ୍କର ଶାସନାଧୀନ କରିଥିଲେ, ସେ ବିଷୟରେ ଆମେ ପୂର୍ବରୁ ଟିକେ ପଢ଼ିଥିଲେ। ବର୍ତ୍ତମାନ ଆମେ ପଢ଼ିବା ସାମନ୍ତ ସନ୍ଧି ପ୍ରଥା ବିଷୟରେ। ତ ପିଲାମାନେ, ତୁମେ ତ ଜାଣିଛ, ଇଂରେଜମାନେ ଆମ ଭାରତକୁ ଆସିଥିଲେ ବାଣିଜ୍ୟ କରିବା ପାଇଁ। ପ୍ରଥମେ ସେମାନେ ବାଣିଜ୍ୟ କରିବା ଆରମ୍ଭ କଲେ, ଆଉ ଧୀରେ ଧୀରେ ସେମାନେ ଆମ ରାଜ୍ୟର ଶାସନ ସହିତ ହସ୍ତକ୍ଷେପ କରିଲେ, ଆଉ ପ୍ରତ୍ୟେକ ରାଜ୍ୟକୁ କିପରି ନିଜର ଅଧିକାରରେ ରଖିବେ ସେଥିପାଇଁ ସେମାନେ ଅନେକ ଅନେକ ଉପାୟମାନ ଅବଲମ୍ବନ କରିଥିଲେ। ସେଥିମଧ୍ୟରୁ ପ୍ରଥମଟା ଥିଲା ସାମନ୍ତ ସନ୍ଧି ପ୍ରଥା। ଆସ, ଏ ବିଷୟରେ ଟିକେ ପଢ଼ିବା। ଭାରତୀୟ ରାଜ୍ୟଗୁଡ଼ିକ ଉପରେ ଇଂରେଜମାନଙ୍କ ପ୍ରଭାବ ବିସ୍ତାର କରିବା ନିମନ୍ତେ ୱେଲ୍ସଲି ଏକ ପ୍ରଥା ପ୍ରଚଳନ କରିଥିଲେ। ଏହାକୁ ସାମନ୍ତ ସନ୍ଧି ବା ଅଧୀନତାମୂଳକ ମିତ୍ରତା ବୋଲି କୁହାଯାଏ। ତ ସେ ସମୟରେ ଆମର ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ ୱେଲ୍ସଲି। ସେ ଏହି ସାମନ୍ତ ସନ୍ଧି ବା ଅଧୀନତାମୂଳକ ମିତ୍ରତା ପ୍ରଚଳନ କରିଥିଲେ। ଏହି ସନ୍ଧିର ସର୍ତ୍ତ ଅନୁଯାୟୀ ଯେଉଁ ଦେଶୀୟ ରାଜ୍ୟଗୁଡ଼ିକର ରାଜା ଏହାକୁ ଗ୍ରହଣ କରିବେ, ସେମାନେ ଇଂରେଜମାନଙ୍କ ମିତ୍ର ହୋଇ ଅଧୀନତା ସ୍ୱୀକାର କରିବେ। ସେମାନେ ଇଂରେଜମାନଙ୍କ ଅନୁମତି ନ ନେଇ କୌଣସି ଦେଶୀୟ କିମ୍ବା ବିଦେଶୀ ଶକ୍ତି ସହିତ ସମ୍ପର୍କ ସ୍ଥାପନ କରିପାରିବେ ନାହିଁ। ଅର୍ଥାତ୍ ଏହି ସନ୍ଧିର ସର୍ତ୍ତ କ'ଣ ଥିଲା? ଯେଉଁ ରାଜ୍ୟଗୁଡ଼ିକର ରାଜା ଏହି ସାମନ୍ତ ସନ୍ଧିକୁ ଗ୍ରହଣ କରିବେ, ସେମାନେ ଇଂରେଜର ମିତ୍ର ହୋଇ ରହିବେ, ଅର୍ଥାତ୍ ଇଂରେଜ ସେମାନଙ୍କ ସହିତ ଯୁଦ୍ଧ କରିବେ ନାହିଁ। ଆଉ ସେହି ରାଜ୍ୟ ପୁଣି କ'ଣ କରିବ? ଇଂରେଜମାନଙ୍କର ବିନା ଅନୁମତିରେ ଅନ୍ୟ କୌଣସି ଦେଶୀୟ କିମ୍ବା ବିଦେଶୀୟ ଶକ୍ତି ସହିତ, ଅର୍ଥାତ୍ ବିଦେଶ ଦେଶ ସହିତ କୌଣସି ସମ୍ପର୍କ ରଖିପାରିବ ନାହିଁ, କୌଣସି ଯୁଦ୍ଧ କରିପାରିବ ନାହିଁ। ଏଇଟା ଏହି ସନ୍ଧିର ପ୍ରଥମ ସର୍ତ୍ତ ଥିଲା। ତାପରେ ସାମନ୍ତ ସନ୍ଧି ଗ୍ରହଣ କରିଥିବା ରାଜ୍ୟ ନିଜ ଖର୍ଚ୍ଚରେ ଦଳେ ଇଂରେଜ ସୈନ୍ୟକୁ ନିଜ ରାଜ୍ୟରେ ରଖିବେ। ଅର୍ଥାତ୍ ଦେଖନ୍ତୁ, ଏଠାରେ ଇଂରେଜମାନଙ୍କର କେମିତି ବୁଦ୍ଧି। ସେମାନେ ଇଂରେଜ ସୈନ୍ୟକୁ ଆମ ରାଜ୍ୟରେ ରଖିବେ, ଆଉ ସେଇ ସୈନ୍ୟର ଖର୍ଚ୍ଚ କିଏ ଦେବ? ଯେଉଁ ରାଜା ଏହି ସନ୍ଧିକୁ ଗ୍ରହଣ କରିଥିବେ, ସେ ତା'ର ଖର୍ଚ୍ଚ ଦେବେ। ବୁଝିଲ? ଏଇଟା ଥିଲା ଦ୍ୱିତୀୟ ନିୟମ, ଦ୍ୱିତୀୟ ସର୍ତ୍ତ। ତୃତୀୟ ସର୍ତ୍ତ ହେଉଛି, ସୈନ୍ୟମାନଙ୍କ ଖର୍ଚ୍ଚ ଦେବାକୁ ଅସମର୍ଥ ହେଲେ ସେହି ଖର୍ଚ୍ଚ ବାବଦକୁ ନିଜ ରାଜ୍ୟରୁ ଏକ ଅଂଶ ଇଂରେଜମାନଙ୍କୁ ଦେବେ। ଅର୍ଥାତ୍ ମନେକର ଗୋଟେ ରାଜା ଇଂରେଜମାନଙ୍କର ସୈନ୍ୟର ଖର୍ଚ୍ଚ ଦେବାରେ, ଅର୍ଥାତ୍ ତାଙ୍କର ଦରମା ଦେବାରେ, ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ଦେବାରେ ଯଦି ଅସମର୍ଥ ହେଲେ, ସେ ରାଜ୍ୟ କ'ଣ କରିବେ? ସେ ରାଜ୍ୟର ଗୋଟିଏ ଅଂଶ ଇଂରେଜ ସରକାରକୁ ଦେଇଦେବେ। ତ ପ୍ରଥମେ ହାଇଦ୍ରାବାଦର ନିଜାମ ଏହି ସାମନ୍ତ ସନ୍ଧି ଗ୍ରହଣ କରିଥିଲେ। ପରେ ଅଯୋଧ୍ୟାର ନବାବ ସାମନ୍ତ ସନ୍ଧି ଗ୍ରହଣ କରି ନିଜ ରାଜ୍ୟର ଏକ ଅଂଶ ଇଂରେଜମାନଙ୍କୁ ଦେଇଥିଲେ। ସେହିପରି ଭୋସଲା ଓ ସିନ୍ଧିଆ ଏହି ସନ୍ଧି ଗ୍ରହଣ କରି ନିଜ ରାଜ୍ୟରୁ ଖଣ୍ଡେ ଖଣ୍ଡେ ଅଂଶ ଇଂରେଜମାନଙ୍କୁ ଦେଇଥିଲେ। ତାଞ୍ଜୋର, ସୁରଟ, ରାଜପୁତନା ଅଞ୍ଚଳର ଯୋଧପୁର, ଜୟପୁର ଓ ଉଦୟପୁର ପ୍ରଭୃତି ରାଜ୍ୟର ଶାସକମାନେ ମଧ୍ୟ ଏହି ସାମନ୍ତ ସନ୍ଧି ଗ୍ରହଣ କରିଥିଲେ। ଫଳରେ ସେମାନେ ନିଜର ସ୍ୱାଧୀନତା ହରାଇଥିଲେ। ତ ଏହିପରି ଭାବେ ସାମନ୍ତ ସନ୍ଧି ଗ୍ରହଣ କରି ତତ୍କାଳୀନ ଆମ ଦେଶର ରାଜାମାନେ ନିଜ ରାଜ୍ୟର ଅନେକ ଅଂଶ ଇଂରେଜ ସରକାରଙ୍କୁ ସେ ହସ୍ତାନ୍ତର କରିଦେଇଥିଲେ। ବୁଝିଲ? ତାପରେ ଆଉ ଗୋଟେ ନୀତି ବିଷୟରେ ପଢ଼ିବା, ଯାହାର ନାମ ହେଉଛି ରାଜସ୍ୱତ ଲୋପ ନୀତି। ହେଲା? ତ ସେ ସମୟରେ ଭାରତର ଗଭର୍ଣ୍ଣର ଥିଲେ ଲର୍ଡ଼ ଡେଲହାଉସି। ସେ ଜଣେ ସାମ୍ରାଜ୍ୟବାଦୀ ଶାସକ ଥିଲେ। ସାମ୍ରାଜ୍ୟବାଦୀ ମାନେ ସେ କିପରି ଭାବେ ନିଜ ଇଂରେଜ ସାମ୍ରାଜ୍ୟକୁ ଅଧିକ ରାଜ୍ୟ ମିଶ୍ରଣ କରିବେ, ସେ ଚିନ୍ତାରେ ସେ ଲାଗି ପଡ଼ିଥିଲେ। ହେଲା? ସେ ସେଥିପାଇଁ ସେ ନୂତନ ପନ୍ଥା ସବୁ ଅବଲମ୍ବନ କରିଥିଲେ। ହଁ, ତାହାକୁ ନାମ ତାହାକୁ ନାମିତ କରାଗଲା ରାଜସ୍ୱତ୍ୱ ଲୋପ ନୀତି ନାମରେ। ଅର୍ଥାତ୍ ୟାର କ'ଣ ସର୍ତ୍ତ ଥିଲା ବୁଝିବା। କୌଣସି ଦେଶୀୟ ରାଜ୍ୟର ରାଜା ଅପୁତ୍ରିକ ଥିଲେ ପୋଷ୍ୟପୁତ୍ର ଗ୍ରହଣ କରୁଥିଲେ। ରାଜାଙ୍କ ମୃତ୍ୟୁ ପରେ ପୋଷ୍ୟପୁତ୍ର ତାଙ୍କର ଉତ୍ତରାଧିକାରୀ ରୂପେ ରାଜା ହେଉଥିଲେ। କିନ୍ତୁ ଏହି ରାଜସ୍ୱତ୍ୱ ଲୋପ ନୀତି ଅନୁସାରେ ଯେଉଁ ରାଜ୍ୟର ରାଜା ଅପୁତ୍ରିକ ହୋଇଥିବେ, ଅର୍ଥାତ୍ ତାଙ୍କର କୌଣସି ପୁତ୍ର ସନ୍ତାନ ନଥିବେ, ସେ ଆଉ ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ। କ'ଣ ହେବ ସେ ରାଜ୍ୟର ଅବସ୍ଥା? ତାହେଲେ ସେଇ ରାଜ୍ୟ ଇଂରେଜ ଶାସନାଧୀନ ହୋଇଯିବ। ଏହା ଥିଲା ରାଜସ୍ୱତ୍ୱ ଲୋପ ନୀତିର ସର୍ତ୍ତ। ତ ବୁଝିଲ ପିଲାମାନେ, ତ ଏହାକୁ ଭାରତୀୟ ଇତିହାସରେ ବିନା ଯୁଦ୍ଧରେ ରାଜ୍ୟ ଅକ୍ତିଆର କରିବାର ନୀତି ମଧ୍ୟ କୁହାଯାଏ। ବୁଝିଲ? ଅର୍ଥାତ୍ ଯେଉଁ ରାଜ୍ୟର ରାଜାର ମୃତ୍ୟୁ ହୋଇଯିବ ଆଉ ସେ ଯଦି ଅପୁତ୍ରିକ ଥିବେ, ସେ କୌଣସି ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ। ଏହା ଥିଲା ଏହାର ସର୍ତ୍ତ। ତ ଏହି ନୀତି ଅନୁସାରେ ସାତାରା, ଝାନ୍ସୀ, ନାଗପୁର, ଆମର ସମ୍ବଲପୁର, ଜୟପୁର ପ୍ରଭୃତି ଦେଶୀୟ ରାଜ୍ୟ ଗୁଡ଼ିକ ଇଂରେଜ ସାମ୍ରାଜ୍ୟଭୁକ୍ତ ହୋଇଥିଲା। ତ ବୁଝିଲ ପିଲାମାନେ, ଏଇଟା ଥିଲା ରାଜସ୍ୱତ୍ୱ ଲୋପ ନୀତି, ଯାହାକୁ କି ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସି ଭାରତରେ ଲାଗୁ କରିଥିଲେ।